ପୃଥିବୀରେ ଖବର ପ୍ରସାରଣ ପରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି ରାଜଧାନୀର ବମିଖାଲ ମଶାଣୀର କଥା ଆମେ କହୁଛୁ ଯାହାକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ ସ୍ୱର୍ଗଦ୍ୱାରରେ କିଭଳି ଭାବରେ ଜବରଦଖଲ ହୋଇଛି ଏବଂ ତାର ପାଇଁ କାର୍ଯ୍ୟକ୍ରମ ଚାଲିଛି ଏବଂ ତଦନ୍ତ ଚାଲିଛି ଏଭଳି ସ୍ଥଳରେ ରାଜଧାନୀ ମଧ୍ୟ ମଶାଣୀ ମାଫିଆଙ୍କ କବ୍ଜାରେ ଅଛି ଏବଂ ରାଜଧାନୀର ମଶାଣୀ ମଧ୍ୟ ମାଫିଆଙ୍କ କବ୍ଜାରେ ଅଛି ଏ ସମ୍ପର୍କରେ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଏହାର ପ୍ରଭାବ ପଡ଼ିଛି ଉଚ୍ଛେଦ ପାଇଁ ସେଠାରେ ସରକାରୀ ଅଧିକାରୀ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱରରେ ବି ମଶାଣୀ ଜମିକୁ ମାଡ଼ି ବସିଛନ୍ତି ମାଫିଆ ଏ ଖବର ପ୍ରସାରଣ କରାଯାଇଥିଲା ଶବଦାହ କରିବାକୁ ଜାଗା ପାଉନାହାନ୍ତି ଲୋକେ ଏ ଖବର ମଧ୍ୟ ପ୍ରସାରଣ କରାଯାଇଥିଲା ତେବେ ରାଜଧାନୀବାସୀ ମଶାଣୀ ଜମିରେ ଗଢ଼ି ଉଠିଛି ପ୍ଲଟ ଏବଂ ପାର୍କ ଏବଂ ପ୍ରତିଷ୍ଠାନ ବମିଖାଲର କଥା ସିଧାସଳଖ ଯିବା ବମିଖାଲକୁ ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ପ୍ରବୀର ଇଟିଭିର ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିଛି ବୋଲି କୁହାଯାଇ ପାରିବ ଏବଂ ପ୍ରଶାସନ ସେଠାକୁ ଆସିଛି ଉଚ୍ଛେଦ କରିବା ପାଇଁ କଣ ଦେଖୁଛନ୍ତି କିଭଳି ଭାବରେ କେତେ କାମ ଚାଲିଲାଣି ଦେଖନ୍ତୁ ଅଭିଳାଷ ନିଶ୍ଚିତ ଭାବେ ଇଟିଭିର ସବୁଠାରୁ ମହାପ୍ରଭାବ କହିବା ତେବେ ଅତ୍ୟୁକ୍ତି ହେବ ନାହିଁ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବମିଖାଲ ଯୋଉ ମଶାଣୀ ଥିଲା ମଶାଣୀର ପାଖାପାଖି ଅଢେଇ ଏକର ଜାଗାକୁ ଜବରଦଖଲ କରିଥିଲେ ଆଉ ସେଠାରେ ଘର ପାର୍କ ତିଆରି କରିଥିଲେ ପିଲାମାନଙ୍କର ସୁବିଧା ପାଇଁ ସେଠି ପାର୍କ ତିଆରି କରାଯାଇଥିଲା ଅଢେଇ ଏକର ଜାଗାରେ ପାର୍କ ତିଆରି ହେଇଥିଲା ଘର ତିଆରି ହେଇଥିଲା ଆଜି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଜବରଦଖଲକୁ ଉଚ୍ଛେଦ କରିଛି ଆଉ ଏହାର ଖବର ପ୍ରଥମେ ଇଟିଭିରେ ପ୍ରସାରଣ କରାଯାଇଥିଲା ଆଉ ଇଟିଭିରେ ପ୍ରସାରଣ ପରେ ପ୍ରଶାସନ ଚେତା ପଶିଥିଲା ଆଉ ନିଜ ଭାଙ୍ଗିଥିଲା ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବମିଖାଲରେ ଯୋଉ ଜବରଦଖଲ ହୋଇଥିଲା ମଶାଣୀ ସେହି ଜବରଦଖଲକୁ ବର୍ତ୍ତମାନ ଉଚ୍ଛେଦ କରୁଛି ଭୁବନେଶ୍ୱର ବିଏମ୍ସି ଆଉ ବିଡିଏ ପକ୍ଷରୁ କର୍ତ୍ତୃପକ୍ଷ ବର୍ତ୍ତମାନ ବିଏମ୍ସିର ଯୋଉ ଜବରଦଖଲ ହୋଇଥିଲା ଆପଣ ଦେଖୁଛନ୍ତି କିଭଳି ଭାବେ ଗୋଟିଏ ପରେ ଗୋଟିଏ ଘରକୁ ଭଗାଯାଉଛି ଆପଣ ଯଦି ଅଛନ୍ତି ସ୍ଥାନୀୟ ବାସିନ୍ଦା ପଚାରି ବୁଝିବା ପ୍ରକୃତରେ କଣ ତାଙ୍କର ପ୍ରତିକ୍ରିୟା ଅଛି ଭାଇନା ଏଇ ଯୋଉ ଜବରଦଖଲ ଆଜି ଉଚ୍ଛେଦ ହେଉଛି ମୋର ସର୍ବପ୍ରଥମେ ଇଟିଭିକି ଧନ୍ୟବାଦ ଆମ ଗ୍ରାମବାସୀ କମିଟିରୁ ଯିଏକି 10 ବର୍ଷ ହେଲା ଆମେ ଲାଗି ଜବରଦଖଲ ଶ୍ମଶାନ ଉଚ୍ଛେଦ ହେଇପାରୁନଥିଲା ଏଠି ଯାହା ବି ହଉ ଆମର ଏଥର ଯିଏ ସ୍ଥାନୀୟ କର୍ପୋରେଟର ଅଛନ୍ତି ସିଏ ବି ଆମକୁ ସହଯୋଗ ବି କଲେ ଏଥରକ ଆଉ ଯାଇକି ମାନେ ନିଜର ସ୍ୱାର୍ଥ ପାଇଁ ଏଠି ଶ୍ମଶାନରେ ପାର୍କ କରି ଏଣ୍ଟରଟେନମେଣ୍ଟ କରିବା ପାଇଁ ମାନେ ସବୁ ପ୍ରକାର ସୁବିଧା କରିବା ପାଇଁ ଏଠି ଶ୍ମଶାନକୁ ଆବଦ୍ଧ କରିଥିଲେ ଆଜି ଆପଣଙ୍କ ମାଧ୍ୟମରେ ଆମେ ସାରା ବମିଖାଲ ଆପଣ ଇଟିଭି ପାଖରେ ଚିରକୃତଜ୍ଞତା ଜଣାଉଛୁ ଯେକି ଆଜି ଆମେ ସକ୍ସେସ ହେଲୁ ବହୁତ ଦିନର ଇଏଟାକୁ ପ୍ରକୃତରେ କଣ ପ୍ରଶାସନ ଶୁଣୁନଥିଲା ନା କଣ ଯେତେବେଳେ ଇଟିଭିରେ ଖବର ପ୍ରସାରଣ ହେଲା ସେତେବେଳେ କଣ ପଶିଲା ପ୍ରଶାସନର ଆକ୍ଚୁଆଲି ପ୍ରଶାସନ ଟିକେ ଶୁଣୁଥିଲା କିନ୍ତୁ ଢିଲାରେ ପ୍ରଶାସନ ଥିଲା କାହିଁକି ନା କହୁଥିଲେ ଆଜି ପୋଲିସ ମିଳିଲାନି କାଲି ଇଏ ମିଳିଲାନି ଯାହା ବି ହଉ ଆମେ ତାଙ୍କୁ କମିଟମେଣ୍ଟ ଏଥର କଲୁ ଆମେ ଗ୍ରାମବାସୀ ବାଲା ସମସ୍ତେ ଉପଯୁକ୍ତ ରହିବୁ ଆଉ ଆପଣମାନେ ଆସିକି ଇଏ କରନ୍ତୁ ଏଭିକ୍ସନ କରନ୍ତୁ ଯିଏ ଯାହା ବି ହଉ ସିଏ ମାନେ ଆମ କଥା ମାଧ୍ୟମରେ ଆସିକି ସେ ଛିଡ଼ା ହେଲେ ବି ଅଭିନାଶ ଶୁଣିପାରୁଛନ୍ତି ଲୋକଙ୍କ ପାର୍ଟିରୁ ଶୁଣିପାରୁଛନ୍ତି ଇଟିଭିର ଯୋଗୁଁ ଆଜି ପ୍ରଶାସନ ଯୋଉ ଜବରଦଖଲ ଉଚ୍ଛେଦ କରୁଛି କଣ ମାନେ ଦେଖୁଛନ୍ତି ପ୍ରକୃତରେ ଜବରଦଖଲ ଥିଲା 20 ବର୍ଷ ହେଲା କିନ୍ତୁ ଜବରଦଖଲ ଉଚ୍ଛେଦ ହେଇପାରୁନଥିଲା ଯେତେବେଳେ ଇଟିଭିରେ ଖବର ପ୍ରସାରଣ ହେଲା ଜବରଦଖଲ ଉଚ୍ଛେଦ ହେଲା ଇଟିଭିକୁ ଅଶେଷ ଧନ୍ୟବାଦ ଏବଂ ଇଟିଭିର ଏଇସବୁ ପ୍ରସାରଣ ଯୋଗୁଁ ଏସବୁ କାମ ଆଜି ଆଗେଇ ଯାଇଛି ତେଣୁ ଇଟିଭି ଅଶେଷ ଧନ୍ୟବାଦ ଆମ ଗ୍ରାମବାସୀ ତରଫରୁ ଏବଂ ଏସବୁ ଯୋଉ ପୁନରୁଦ୍ଧାର କାର୍ଯ୍ୟ ଆମ ପ୍ରଶାସନର ଟିକେ ଢିଲା ମନୋଭାବ ଏବଂ ଆମ ଗାଁ ଲୋକଙ୍କ ସହଯୋଗ ଯୋଗୁଁ ଆଜି ଏସବୁ ଉଚ୍ଛେଦ କରାଯାଇଛି ସେଥିପାଇଁ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ଏବଂ ଇଟିଭିକୁ ଏବଂ ବିଏମ୍ସିଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଅଭିଳାଷ ଦେଖିପାରୁଛନ୍ତି ସମସ୍ତେ ଆଜି ଇଟିଭିକୁ ସମସ୍ତେ ସାବାସୀ ଦେଉଛନ୍ତି ଯେତେବେଳେ 20 ବର୍ଷ ହେଲା ଜିଲ୍ଲା ପ୍ରଶାସନ ଶୁଣୁନଥିଲା କିନ୍ତୁ ଗୋଟିଏ ଥର ଇଟିଭିରେ ଖବର ପ୍ରସାରଣ ପରେ ଆଜି ଜବରଦଖଲ ହଟିଛି ପାଖାପାଖି 2.5 ଏକର ଜାଗାରେ ଜବରଦଖଲ ହୋଇଥିଲା ଘର ତିଆରି ହୋଇଥିଲା ପାର୍କ ତିଆରି ହୋଇଥିଲା ଗାଡ଼ି ରଖିବା ପାଇଁ ପାର୍କିଂ ମଧ୍ୟ ଏଠି ତିଆରି ହୋଇଥିଲା ପାଖାପାଖି 2.5 ଏକର ଜମିରେ ଜବରଦଖଲକାରୀମାନେ ଜବରଦଖଲ କରିଥିଲେ ଆଉ ଦେଖନ୍ତୁ ବର୍ତ୍ତମାନ ବୁଲଡୋଜର ଲାଗିଛି ବୁଲଡୋଜର ମାଧ୍ୟମରେ ଗୋଟିଏ ପରେ ଗୋଟିଏ ଜବରଦଖଲ ବର୍ତ୍ତମାନ ହଟାଯାଉଛି ଅଭିଳାଷ ନିଶ୍ଚିତ ଭାବରେ ଯାହା ପ୍ରବୀର ଶୁଣିପାରୁଥିଲୁ ଆମେ ଲୋକଙ୍କ ପ୍ରତିକ୍ରିୟା ଏବଂ ଇଟିଭିକୁ ଧନ୍ୟବାଦ ଜଣାଉଛନ୍ତି କିଭଳି ଭାବରେ 2.5 ଏକର ଜାଗାରେ ସେମାନେ ପାର୍କ କରିଥିଲେ ଏବଂ 20 ବର୍ଷ ହେଲା ଶୁଣୁନଥିଲା ପ୍ରଶାସନ କିନ୍ତୁ ଇଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ଶୁଣିଛି ଏବଂ ଶ୍ମଶାନ ଜମି ଯୋଉଠି ଲୋକମାନଙ୍କର ଶବ ଦାହ କରାଯାଏ କିନ୍ତୁ ସେଇଠି ମନୋରଞ୍ଜନ ପାଇଁ ବ୍ୟବସ୍ଥା କରାଯାଇଥିଲା ଏ ହେଉଛି ରାଜଧାନୀର ଚିତ୍ର ଏବଂ ସ୍ୱର୍ଗଦ୍ୱାରରୁ ମଧ୍ୟ ଚିତ୍ର ଆସିଥିଲା ଯୋଉଭଳି ଭାବରେ ହୋଟେଲ ଗଢି ଉଠିଛି ବହୁତଳ ପ୍ରାସାଦ ଗଢି ଉଠିଛି କିନ୍ତୁ ରାଜଧାନୀରେ ଏଭଳି ଚିତ୍ର ଦେଖାଯାଇଛି କିନ୍ତୁ ପ୍ରବୀର ଯୋଉ ଲୋକମାନେ ସେଠି ପାର୍କ କରିଥିଲେ ଏବଂ ଯୋଉମାନଙ୍କର ବାଉଣ୍ଡ୍ରି ଥିଲା ସେମାନଙ୍କର ପ୍ରତିକ୍ରିୟା କଣ ମିଳୁଛି ଏବଂ ସେମାନେ କେତେ ଦୂର ଏହାକୁ ଗ୍ରହଣ କରୁଛନ୍ତି ବୋଧହୁଏ ପ୍ରବୀରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଏବଂ ଯାହା ଚିତ୍ର ଦେଖାଉଥିଲେ ବୁଲଡୋଜର କିଭଳି ଭାବରେ ଲାଗିଛି ବମିଖାଲ ଶ୍ମଶାନରେ ଏବଂ ସରକାରୀ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ଯୋଉ ପ୍ରଶାସନ
दीर्घ वर्ष धरी से जगह को उच्छेद करि पार नथला से जगह रे थिबा बेआइन भाबरे गढ़ी उठिथिबा पार्क को उच्छेद करि पार नथला बेआइन भाबरे सेठारे पाचरी गढ़ी उठिथिला ताकू मध्ये उच्छेद करि पार नथला ए जगार आयतन होउछि 2.5 एकर से जगह रे गढ़ी उठिथिला बहुतला प्रसाद एवं पार्क मध्ये गढ़ी उठिथिला ताकू उच्छेद करिछि सरकारी अधिकारी सेठारे पहुंचिछन्ति एवं लोक माने जो ग्रामवासी थिले समाने स्वागत करिछन्ति प्रशासन रो एभली कार्य को एवं ईटीवी को धन्यवाद मध्ये जणाइछन्ति खबर बारंबार थिला प्रशासन पाखरे किंतु प्रशासन ए दिगरे कोनोसी भी पदक्षेप नेउ नथला शेषरे ईटीवी रे खबर प्रसारण परे एक घटना उच्छेद हेछि एवं एक जो पाथरे रहितला जो पार्क रहितला ताको उच्छेद करा जायछि आमे देखैतिलु लगातार भाबरे किबली भाबरे जागमरा रे सरकार हाउसिंग बोर्ड को जगह देइछन्ति मसाणी रो जगह देइछन्ति घर करिबा पई एवं सेठरे 14 महला कोठा गढ़ी उठिथिला ए खबर मध्ये ईटीवी रे प्रसारण करितिलु एवं स्वर्गद्वार रे किबली भाबरे ए बेदखल हेछि दखल करा जायछि बहुतला प्रसाद गढ़ी उठिछि से चित्र मध्ये प्रदान करितिलु एवं बमिखाल रो चित्र देखैतिलु सेठरे महाप्रभाव पड़िछि एवं ईटीवी रो प्रभाव रे ए घटना घटिछि एवं लोकमाने धन्यवाद जणाइछन्ति।